ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ, ଯେଉଁଠି ଥାନ୍ତୁ ସୁସ୍ଥ ଥାଆନ୍ତୁ ଭଗବାନଙ୍କ ଦୟାରୁ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଏଇଠି ସକାଳୁ ଝିଅ ମୋ ସାଙ୍ଗେ ଟିକେ ଗେଲେ ହେଉଛି, କାମ ସବୁ ସରିଗଲାଣି ଆଉ ଗାଧୋଇବା ଖାଲି ବାକି ଅଛି। ଆଉ ଏତେ ତ ଗରମ କରୁଛି, ମାନେ ଆପଣମାନେ ବି ଜାଣିପାରୁଥିବେ ସମସ୍ତେ ଏତେ ଗରମରେ। ତ ଝିଅ ଏଇଠି ମୋ ଉପରେ ଟିକେ ଲଦି ହେଉଛି, ମୁଁ ଚିଡ଼ି ହେଉଛି। ତ ସାଇ ବ୍ରତ କରିବାକୁ ଘରକୁ ଚାଲିଲୁ, ଆଉ ଏଠି ବାଟରେ ଆଇସ୍କ୍ରିମ୍ ବାଲା ଦେଖା ହେଇଗଲା। ତ ଏଇ ପାଇପ୍ ବାଲା ଆଇସ୍କ୍ରିମ୍, ତ ଏଇଟା ବି ଆଗ ବହୁତ ମିଳେ, ଏବେ ଟିକେ ଟେଷ୍ଟ ଅଲଗା ଲାଗିଲାଣି। ତ ମିଷ୍ଟର କହିଲେ ତତେ ପସନ୍ଦ, ତୁ ଖାଇଦେ ଗୋଟେ ଏଠି। ମୁଁ କହିଲି ନାଇଁ ଲେଟ୍ ହେବ। ସେ କହିଲେ ତତେ ଚାଲି ଚାଲି ଗାଡ଼ି ଚାଲୁଥିବ ଦେଇଦେବ। ଏମିତି ସବୁ ମଜାକ ଥିଲା କଥାବାର୍ତ୍ତା। ତ ଏଠି ଝିଅ କହୁଛି ମୋତେ ବି ଦିଅ, ତ ଖାଇକି ବାହାରିବା। ଏବେ ଟାଇମ୍ ପ୍ରାୟ 5ଟା, ତ ସକାଳୁ ସକାଳୁ ପୂଜା କରିବା ପାଇଁ ବାହାରି ପଡ଼ିଲି। ଆଉ ଦେଖିପାରୁଥିବେ ଠିକ୍ରେ କ୍ଲିଅର୍ ଦେଖାଯାଉନି ବି, କାହିଁକି ନା ଯେହେତୁ ଧୂଆଳିଆ ଧୂଆଳିଆ ଲାଗୁଛି। ଚାଲନ୍ତୁ ଯିବା, ମୋ ଝିଅ ଯାଉଛି ଆଉ। ଝିଅ କରିଦେଲୁ ହାଇ ସାଙ୍ଗମାନେ ସାଇକେଲରେ କହୁଛି, ମୁଁ କାଟୁଛି ମୋତେ ରାସ୍ତା କେତେ ପଡ଼ିଛି ଯିବା ପାଇଁ ଚାଲିକି। ମାମା ଦେଖିବ ଆମକୁ, ଦେଖନ୍ତୁ ମୋ ଝିଅ ରାତିରେ ଦେଖେଇବ। କଣ ଦେଖେଇବୁ? ଅଣ୍ଡା। କାଇଁ ଅଣ୍ଡା? ଆପଣ ମାନେ ଦେଖିଲେ ଅଣ୍ଡା ପୁରା ହୋସ ଉଡିଯିବେ, କେତେ ବଡ ଅଣ୍ଡା ମୋ ଝିଅ ଦେଖେଇବ। କାଇଁ କାଇଁ କହିଲି ଟିକେ? ହଁ ଦେଖନ୍ତୁ କେତେ ବଡ ଅଣ୍ଡା, ଅଣ୍ଡାଟା। ହଁ ଦେଖିପାରୁଥିବେ ଆପଣ ମାନେ, ଦେଖନ୍ତୁ କେତେ ବଡ ଅଣ୍ଡା, ଜୀବନରେ କେବେ ଏତିକି ବଡ ଅଣ୍ଡାଟା ଦେଖିନଥିବେ ହେଲା। ଫାର୍ଷ୍ଟ ଟାଇମ୍ ହିଁ ଦେଖିବେ ଏତିକି ବଡ ଅଣ୍ଡା ଦେଖିପାରିବେ। ଏଇଟା ହେଉଛି ପାଣି କଖାରୁ, ଝିଅ ହ୍ୱାଇଟ୍ କଲର୍ ଯେହେତୁ ଉପରେ ତାର କଲର୍ଟା, ତ ସେଥିପାଇଁ ସେ ବଡ ଅଣ୍ଡା କହୁଛି, ଜାଣିପାରୁନି। ତ ବହୁତ ଖୁସି ସେ ଅଣ୍ଡାଟାକୁ ଦେଖି। ଜଳରେ କଣ ମୁଁ ତ କମ୍ପ୍ୟୁଟର ଆଣିଦେଲା, ସେଠି କଣ କହୁଛ କଣ? ମୁଁ କହୁନି ତମେ କହିଥିଲ ଯାଉଛି।
ତୋ ମାଛ ସେପଟେ ଭଜା ଚାଲିଛି, କିନ୍ତୁ ମୋତେ ଭୋକ ଏତେ ଜୋରରେ ଯେ ସକାଳୁ ସକାଳୁ ତ ପଖାଳ ଭାତ ଆଳୁ ବାଇଗଣ ଟମାଟୋ ଏମିତି ମିକ୍ସଚର୍ ଦଳା ଆଉ ସଜନା ଶାଗ ଏମିତି ଖାଇବା ଖାଇବା ଚାଲିଛି, ଚ ଖାଇକି ଚାଲ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ଦେଶୀ ଜିନିଷ ଦେଖାଉଛି, ଏଇଠି ଦେଖିପାରୁଥିବେ ଜଙ୍ଗଲରେ କେନ୍ଦୁ। ଆଉ ଝିଅ ତ ମୋର ପୁରା ଏକ୍ସାଇଟେଡ଼, କହୁଛି କ'ଣ ଇଏ ମୁଁ ଖାଇବି। ତ ଫାର୍ଷ୍ଟ ଟାଇମ୍ ସେ ତା'ର ଜନ୍ମ ହେବା ଦିନଠୁ ଆଜି ଫାର୍ଷ୍ଟ ଟାଇମ୍ କେନ୍ଦୁ ଖାଇଲା, ତ ମୁଁ ସେଥିପାଇଁ କହିଲି ଆପଣମାନଙ୍କ ସହିତ ସେୟାର୍ କରିଦେବି। କେନ୍ଦୁ ତ ବହୁତ ଟେଷ୍ଟ ଲାଗେ, ଆଉ ଯେହେତୁ ଏବେ ସିଜିନ୍ ଟିକେ କମି ଆସିଲାଣି, ଆଉ ତଥାପି କିନ୍ତୁ କହୁଥିଲେ ଖରାପ ଥିବ, ମାନେ ପୋକ ପକିଥିବ ଭିତରେ, କିନ୍ତୁ ଭଲ ଥିଲା କେନ୍ଦୁ। ଆଉ ଯେଉଁମାନେ ଜାଣିନଥିବେ ତ ମୁଁ ସେଥିପାଇଁ ସେୟାର୍ କଲି। ସମସ୍ତେ ତ ଆଜିକାଲି ଜେନେରେସନ୍ରେ କେନ୍ଦୁ ବୋଲି କିଛି ଆଉ ଜଣା ବି ପଡ଼ୁନି। ଆଉ ଏଇଠି ହେଉଛି ଦେଖିପାରୁଥିବେ ଆଉ ଗୋଟିଏ ଆହୁରି ଦେଶୀ ଜିନିଷ ଟୁଲ, ଆଉ ଆକୁ କୁହାଯାଏ ଟୁଲ। ଆଉ ଦେଖିପାରୁଥିବେ ୟାକୁ ଭାଜିକି ବି ଖାଆନ୍ତି, କିନ୍ତୁ ସବୁ ଟୁଲ ଗୁଡ଼ାକ ନୁହଁ। ତ କେମିତି ଭଜା ଯାଇ ଆସନ୍ତି ଦେଖିବା। ଦେଖିପାରୁଥିବେ ତା'ର ମୁଁ ଚୋପା ଛଡ଼େଇ ଦେଇଛି, ଆଉ ବହୁତ ବି ଟେଷ୍ଟି, ପୁରା ସରୁ ସରୁ ଭାଜିବେ, ପୁରା ବହୁତ ଟେଷ୍ଟି ଲାଗିବ। ତ ତା'ର ମଞ୍ଜିଟାକୁ ବାହାର କରିଦେବେ, ଆଉ ଭିତରୁ ଗୋଟେ ପରସ୍ତ ତା'ର ସେଇଟାକୁ ବି ବାହାର କରିଦେବେ, ଗୋଟେ ତା'ର ଗୋଟେ ଲେୟାର୍ଟେ ଥିବ ଗୋଟେ, ଦେଖିପାରୁଥିବେ କେମିତି ବାହାର କରୁଛି। ତ ସେଇଟା ତା'ପରେ ସରୁ ସରୁ ଏମିତି କଟା ତ କିଛି ହେଇଛି ଦେଖିପାରୁଥିବେ, ତ ତାକୁ ଏମିତି କାଟିବେ ଆଉ ତେଲରେ ଯେମିତି ଆପଣମାନଙ୍କର ଇଚ୍ଛା, ତ ସେଭଳିଆ ଭାବେ ଭାଜିବେ। ତେଲ ହଳଦୀ ଲଙ୍କା ଗୁଣ୍ଡ ହଉ କିମ୍ବା ମସଲା ଦେଇକି ବି ହଉ, ଆଉ ଏମିତି ଥରେ ଯଦି ଯେଉଁମାନଙ୍କ ଆଡ଼େ ଟୁଲ ଅଛି ତ ଖାଉଥିବେ ନିଶ୍ଚୟ। ଏଗୁଡ଼ାକୁ ଟୁଲ କୁହନ୍ତି। ତା'ର ଯେଉଁ ମଞ୍ଜିଟା ଏଇଠି ପଡ଼ିଛି ଦେଖିପାରୁଥିବେ, ତ ସେଇ ମଞ୍ଜିଟା ତେଲ ହୁଏ, ସେଇଟା ବି ଲୋକମାନେ ତରକାରୀ କରିକି ବର୍ଷ ସାରା ଖାଆନ୍ତି। ତ ମାର୍କେଟରେ ସବୁ ଜିନିଷ ବି ବିକ୍ରି ହେଉଛି, ତ ଆପଣମାନେ ପ୍ରାୟ ବିକ୍ରି ହୁଏ ଗୋଟେ କେଉଁ କେଉଁ ମାର୍କେଟରେ, ଆମର କିନ୍ତୁ ତାଲଚେର ମାର୍କେଟରେ ବି ବିକ୍ରି ହୁଏ। ତ ଆପଣମାନେ ଦେଖନ୍ତୁ ମାନଙ୍କୁ ନମସ୍କାର। ସାନମାନଙ୍କୁ ସ୍ନେହ ସଦା ଭଲ ପାଇବେ ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମହେଙ୍ଗୁଳା। ୱେଲକମ୍ ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି, ଏବେ ତ ସକାଳ ହେଇଗଲାଣି, ଆଉ ଆମର ଖାଇବା ତ ଏଇଠି ଆମର କଖାରୁ ଇଏ ମିଶାଇକି ଶାଗ ଆଳୁ ପକାଇକି, ଆଉ ଏଇଠି ଆଳୁ ସିଝା ବଡ଼ି ଭାତ ପଖାଳ ଆମର ଆଜି ହେବ। ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ମୋ ଝିଅ। ମୁଁ ଏଇଠି ଦେଖିପାରୁଥିବେ ଶାଗ ଭଜା କେମିତି ହେଇଛି। ଆସନ୍ତୁ ଜଲ୍ଦି ଜଲ୍ଦି, କିଏ ପଖାଳ ଖାଇବେ ଆସନ୍ତୁ। ମୁଁ ଝିଅ ଘୁଞ୍ଚାଇ ଦେଉଛି, ଦେଖାଅ ବୋଲି ମୋତେ ଦେଖାଯାଉଛି, ତୋତେ ଘୁଞ୍ଚାନି ଆଉ ହେଲା। ଆଉ ଏଇଠି ମଟର ଧରିକି କାହାକୁ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ ମଟରକୁ ରସୁଣ, କିନ୍ତୁ ଦଳା ପାଗଡ଼ା ଯେମିତି କରି ଜାଣିବା ଦରକାର। ଆଉ ଭଲ ବୋଉ ଦଳନ୍ତି ମଟରକୁ ଆଉ ରସୁଣ, ଆଉ ତା ସାଙ୍ଗରେ ଆଳୁ ଏମିତି କରିକି ବୋଉ ଭଲ ଦଳନ୍ତି। ସେ ଦଳିବେ ଭାତ ପୁରା ଉଡ଼ିବ ନାହିଁ, ତମେ କାହିଁ ବାସନା ତ କରିପାରୁନ, କରୁଛ ସେ ବୋଉ ଟିକେ ଅଧିକା କରୁଛି ଆଉ। ଚାଲନ୍ତୁ ଖାଇବା ପଖାଳ, ବଡ଼ି ବି ପଡ଼ିଛି ଏଥିରେ।